କଂସ ପ୍ରାଇମେରୀ ସ୍କୁଲ ନା ଯେମିତି, କାମ ବି ସେମିତି। ସ୍କୁଲର କଂସ ମାମୁ ଭଳିଆ ଏଠି ପିଲାମାନଙ୍କୁ ପାଠ ପଢା ଯାଏନି, ପିଲାମାନେ ଏଠି ସ୍କୁଲ ସଫା କରନ୍ତି। ଏବେ ପାଠ ପଢିବା ଜାଗାରେ ସ୍କୁଲ ସଫା କରିବା ଶିଖିଏ, ତାହେଲେ ରିଜଲ୍ଟରେ କଣ ମିଳୁଥିବ? ବାପା ତା ପୁଅକୁ ପଚାରିଲା, "କ୍ୟଁ, ଏଥର ପାସ୍ ହବୁ ନା ଫେଲ ହବୁ? କେତେ ମାର୍କ ଆଣିଛୁ?" "ଜଣା ନାହିଁ ବାବା।" ମାତ୍ର ମାର୍କ ଦେଇନାହାନ୍ତି, କଣ ଗୋଟେ 5 ଷ୍ଟାର ଦେଇଛନ୍ତି। ଆଉ ସବୁଠୁ ଅଧିକ ମୁଁ ଆଗା ତ, ମୁଁ ଆଗା ଟପର ଆଇରେ। ମାତ୍ର ମୋ ଅନୁସାରେ କଣ ହେଇଥିବ ସ୍କୁଲ ସଫା କଲା ଆଡୁ? ଆମର ବେଷ୍ଟ ପିଲା ରାମ, ତାକୁ ସ୍କୁଲ ସଫା କରିବାକୁ ଦେଇଦେଲେ। ଆଉ ମ୍ୟାଡମଙ୍କର ରୁମଟା, ଟିଚର୍ସ ରୁମ୍ ଦେଇଦେଲେ ତାକୁ। ଏବେ ଷ୍ଟୁଡେଣ୍ଟ ରୁମ୍ ଦେଇଥିଲେ ଭଲ ହୁଅନ୍ତା, ମାତ୍ର ଟିଚର୍ସ ରୁମ୍ ଦେଇଛନ୍ତି। ତ ରାମ ହାତରେ ଲାଗିଗଲା ସବୁ ଯା ପିଲାଙ୍କର, ତାଙ୍କ କ୍ଲାସର ଏକ୍ଜାମ ସିଟ୍। ଏବେ ଏକ୍ଜାମ ସିଟ୍ ଲାଗିଲା, ତାହେଲେ ରାମ କଣ କରିବ? ତମେ ତ ଜାଣିଛ। ରାମ ଏକ୍ଜାମ ସିଟ୍ ଯାକ ସଫା କରିବା ଷ୍ଟାର୍ଟ କଲା, ରାଇଟ୍? ସଫା କରିବା ଷ୍ଟାର୍ଟ କଲା, ମାତ୍ର ତାର ଯୋଉ ଏକ୍ଜାମ ସିଟ୍ ଥିଲା, ସେଇଟାକୁ ସଫା କଲାନି। ଆନ୍ସର ସିଟ୍ଟାକୁ, ସେଇଟାକୁ ସାଇଡରେ ରଖିଦେଲା। ଏବେ ଏ ସଫା କଲାଠୁ ମ୍ୟାଡମ I ଦେଖିଦେଲେ। ମ୍ୟାଡମକୁ ଲାଗିଲା ଇଏ ଆନ୍ସର ସିଟ୍ ସଫା କରୁଛି। ତ ଦୁନିଆର ସବୁଠୁ ବକୱାସ ପ୍ରଶ୍ନ ପଚାରିଦା, "କଣ କରୁଛୁ?" ସିଆଡୁ ବି ସବୁଠୁ ବକୱାସ ଆନ୍ସର ଆଇବ, "କିଛି ନାହିଁ ମ୍ୟାଡମ।" ଏତିକି ହେଲା। ତାପରେ ମ୍ୟାଡମ ଦେଖିଲା ଯେ ଯୋଉ ଆନ୍ସର ସିଟ୍ ଟା ଅଛି, ଗୋଟା ଆନ୍ସର ସିଟ୍ ଅଛି, ବାକି ସବୁ ଚିରି ଦେଇଛି, ସେ ଆନ୍ସର ସିଟ୍ ହଉଛି ରାମର ଆଗା। ମ୍ୟାଡମକୁ କିଛି ବୁଝା ପଡିଲାନି, କଣ ଏଇଟା? ମ୍ୟାଡମ ପଚାରିଲା ତାକୁ। ସେ କହୁଛି, "ମ୍ୟାଡମ, ମୁଁ ଆଗା ଏବେ କ୍ଲାସରେ ସବୁଠୁ ଅଧିକ ମାର୍କ ଆଣିଛି। ମୁଁ ଟପର ଏବେ କ୍ଲାସର। ମୋର ପିଲାବେଳ ଇଚ୍ଛା ଥିଲା।"